ବ୍ରହ୍ମହତ୍ୟା ପାପ ଖଣ୍ଡନ ନିମିତ୍ତ ଶିବଙ୍କର ଯୋଗ ସାଧନା। ଏହା ଶୁଣି ପରୀକ୍ଷିତ ଶୁକଙ୍କୁ ପଚାରି, ଅପୂର୍ବ କଥା କହିଲ ଆହେ ବ୍ରହ୍ମଚାରୀ। ଯେଉଁ କାମ ଦେବ ପ୍ରଭା ଜଗତରେ ଘୋଟି, ଭୂଭଙ୍ଗୀରେ ଜିଣି ପାରେ ଚରାଚର ସୃଷ୍ଟି। ବ୍ରହ୍ମା ଗଙ୍ଗାଧର ଯେହୁ କରିପାରେ ଆନ, ସେ କିମ୍ପା ଅନଳ ନେତ୍ର ହୋଇଲା ଦହନ। ଏଡ଼େ ବଡ଼ ଲୋକ କିମ୍ପା ହୋଇଲା ବିନାଶ, କେବଳ ପ୍ରକାରେ ସେହୁ କାର କଲା ଦୋଷ। ଏହା ବିଶେଷଣ ମୋତେ କହିବା ହେ ମୁନି, ପବିତ୍ର ହୋଇବି ମୁହିଁ ତବ ମୁଖୁ ଶୁଣି। ନୃପତିର ଭକତିକ ଦେଖି ମୁନିବର, ପୁରାଣ ପୁସ୍ତକ ଫେଇ କହନ୍ତି ସତର। ଶୁଣ ସାବଧାନେ ତୁମ୍ଭେ ପଣ୍ଡୁପଣ ନାତି, ପବିତ୍ର ହରିବଂଶ ଏ ଅପୂର୍ବ ଭାରତୀ। ଅନେକ କାଳର ଏହୁ ପୁରାଣର ବାଣୀ, ବେଦବ୍ୟାସ ବଦନରୁ ଯାହା ଅଛୁ ଶୁଣି। ଶିବ ପୁରାଣରେ ଯାହା ହୋଇଛି ଉକତ, ତାରକାବଧ ନିମିତ୍ତେ କାର୍ତ୍ତିକେୟ ଜାତ। ମୀନକେତନ ଲୀଳାଏ ଅପୂର୍ବ ଭାରତୀ, ସାବଧାନ ହୋଇ ଶୁଣ ପଣ୍ଡୁ ନରପତି। ଏକ ଦିନ ସଦାଶିବ କପିଳାସ ବାସୀ, ଶୂନ୍ୟ ମାର୍ଗେ ବିଜେ କଲେ ବୃଷ ପୃଷ୍ଠେ ବସି। ବ୍ରହ୍ମଲୋକେ ପରବେଶ ହୋଇ ଦେବହର, ଦେଖିଲେ ଜାଗରେ ବସିଛନ୍ତି ବେଦବର। ବନ୍ଧ ଭେଦ ମୁଦ୍ରା ମନ ପବନ ସଂଯୋଗୀ, ଚିଆଁ ଚୈତନ ଘେନି ରହିଛନ୍ତି ଜାଗି। ରୁକ ଯଜୁ ସାମ ବେଦ ଅଥର୍ବ ଯେ ଚାରି, ବିସ୍ତାରି ଗୀତା ପଢ଼ନ୍ତି ମୁଖରେ ଉଚାରି। ଦେଖି ସଦାଶିବ ସ୍ୱାମୀ ପାଇ ମନେ ଖେଦ, ବୋଇଲେ ସବୁ ଛାଡ଼ି ପଢ଼ ସାମ ବେଦ। ଆବର ବଚନେ ତାଙ୍କୁ କହିଲେ ବିଖଣ୍ଡ, ଶୁଣି ବ୍ରହ୍ମା ମଣ୍ଡପରେ ଜାତ କଲେ ମୁଣ୍ଡ। ଓଙ୍କାର ପୂର୍ବକ ସାମ ବେଦର ଯେ ବାଣୀ, ପୁଣି ବେଦ ସହିତରେ ଉଚ୍ଚାରିଲେ ଆଣି। ସଦାଶିବ ବୋଇଲେ ତୁ ଅଟୁ ବଡ଼ ଦୁଷ୍ଟ, କି କାରଣେ ପଞ୍ଚମୁଖ ବହିଲୁ ପାପିଷ୍ଠ। ଆମ୍ଭେମାନେ ପଞ୍ଚାନନ ଏହା ଜାଣନ୍ତି ସମସ୍ତେ, ତୁ ଆମ୍ଭ ସମାନ ହୋଇ ପାରିବୁ କେମନ୍ତେ। ବ୍ରହ୍ମାଏ ବୋଇଲେ ମୁହିଁ ସର୍ବ ଅଧିକାରୀ, କ୍ଷଣକେ ଭିଆଇ ପୁଣି କ୍ଷଣକେ ସଂହାରୀ। ମୁହିଁ ସେ ଜାଣଇ ପାପ ପୁଣ୍ୟ ଜ୍ଞାନ ଯୋଗ, ବନ୍ଧ ଭେଦ ମୁଦ୍ରା ଆଦି ନରକ ଯେ ସ୍ୱର୍ଗ। କିଛି ନ ଜାଣି ମନ ପବନ ତୁ ଛନ୍ଦୁ, ମୋ ବିଦ୍ୟା ସାଧନ କରି ମୋତେ କିମ୍ପା ନିନ୍ଦୁ। ବ୍ରହ୍ମାର ବଚନ ଶୁଣି କୋପେ ଶୂଳ ପାଣି, ଶରୀର କମ୍ପେ କଦଳୀ ପତ୍ର ପ୍ରାୟ ଜାଣି। ଯେ ମୁଖରେ ଶିଶୁ ବେଦ ବ୍ରହ୍ମା କରେ ଗାନ, ଚାପଡ଼େ ମାରି ତାହାକୁ କରିଲେ ଛେଦନ। ଛିଣ୍ଡିଲା ବ୍ରହ୍ମ କପାଳ ମହାଘାତ ପାଇ, ଈଶ୍ୱର ଦକ୍ଷିଣ କରେ ଲାଗିଲା କଜାଇ। ଦେଖି କରି ଦେବଗଣ ପାଇ ଅମରସ, ବୋଇଲେ କ ସଦାଶିବ କଲେ ବଡ଼ ଦୋଷ। ବ୍ରହ୍ମହତ୍ୟା ପାତକ ଯେ ଲାଗିଲା ଅଦ୍ୟାପି, ଯାଅ ତୁମ୍ଭେ ସ୍ୱର୍ଗ ଛାଡ଼ି ହେଲ ମହାପାପୀ। ଏତେ ବୋଲି ଦେବତାଏ ନ କହିଲେ କଥା, ଶଙ୍କର ହେଠ ବଦନ କଲେ ଶୁଣିଣତା। ମନରେ ମହାବିଷାଦ ପାଇ ତ୍ରିପୁରାରୀ, ଗତ ଆତ୍ମା ପରା ଏକ ହେଲେ କାମରୀ। ହସ୍ତରେ ଲାଗିଣ ଅଛି ବ୍ରହ୍ମାଙ୍କର ମୁଣ୍ଡ, ରକତରେ ଜର ଜର ଶ୍ରୀ କପାଳ ଖଣ୍ଡ। କ୍ଷଣ କ୍ଷଣ କେ କରକୁ
ଛିଡ଼ାଅନ୍ତି କାଶୀ। କଦାପି ସେ ମୁଣ୍ଡ ଗୋଟି ହସ୍ତରୁ ନ ଖସି। ଦକ୍ଷିଣ ଈଶ୍ୱର ହେଲେ ଅତ୍ୟନ୍ତ ଚେଷ୍ଟ। ବୋଇଲେ ଜାଣୁ ଜାଣୁ ମୁଁ ହେଲି ଜ୍ଞାନ ଭ୍ରଷ୍ଟ। କ୍ଷଣକର କୋପକୁ ମୁଁ ସହି ନ ପାରିଲି। ଜାଣୁ ଜାଣୁ ସଂସାରରେ ହାସ୍ୟାସ୍ପଦ ହେଲି। କେବଳ ପ୍ରକାରେ କରୁ ଛାଡ଼ିବ ମୁଣ୍ଡଟି। ଏମନ୍ତେ ଅନେକ ଚିନ୍ତା କଲେ କଧୁର୍ଯ୍ୟଟି। କପିଳାସ କନ୍ଦରକୁ ହୁଡ଼ି ଉମା ସାଇଁ। ଇନ୍ଦ୍ର ବାରସତୀ ପୁରେ ପଶିଲେ କଯାଇ। ଦିଗମ୍ବର ହୋଇଲେ ସେ ବୁଲି ପୁରେ ପୁର। ତଥାପି ହସ୍ତୁ ନ ଛାଡ଼େ ବ୍ରହ୍ମାଙ୍କର ଶିର। ଅଳକାପୁରରେ ତହୁଁ ମିଳିଲେ କଯାଇ। ତଥାପି ବ୍ରହ୍ମାଙ୍କ ମୁଣ୍ଡ କରୁ ନ ଛାଡ଼ଇ। ହତ୍ୟାଦୋଷୀ ବୋଲି ତାଙ୍କୁ ବୋଇଲେ କୁବେର। ପବନପୁରରେ ଯାଇ ହେଲେ ତତ୍ପର। ଅଣଚାଷ ବାୟୁ ଥିଲେ ଆସ୍ଥାନରେ ବସି। ଈଶ୍ୱର ଗମନ ଜାଣି ଦୂରୁ ଗଲେ ଖସି। ଅନେକ ଲଜ୍ଜା ପାଇଣ ସଦାଶିବ ସ୍ୱାମୀ। ବୈଶ୍ୱାନର ପୁରେ ଯାଇ ମିଳିଲେ ତକ୍ଷଣୀ। ମହାନବପୁରେ ବିଜେ କରି ହୁତାସନ। ସନ୍ନିଧେ ପ୍ରବେଶ ଯାଇ ହେଲେ ତ୍ରିଲୋଚନ। ସନ୍ତାପ ହେତୁ 14 ଭୁବନେ ବୁଲିଲେ। ଚନ୍ଦ୍ରଙ୍କର ପୁରେ ଯାଇ ପ୍ରବେଶ ହୋଇଲେ। ଦକ୍ଷିଣେ ହେଠେ ବଦନ ହୋଇଲେ ସିନ୍ତାସୁ। ବୋଇଲେ ତୁ ମହାପାପୀ କିମ୍ପା ଏଥେ ଆସୁ। ଶୁଣି ଅମ୍ବିକାର ପତି ଅଭିମାନ ପାଇ। ଉଦୟ ପର୍ବତ ତଳେ ଭେଟି ଲକ୍ଷ୍ମୀ ସାଇ। ଖଣ୍ଡେ ଦୂରୁ ବୋଇଲେ ସେ ହାଏ କାଶୀବାସୀ। ଦେବତା ମାନେ ପୁରରେ ନ ଦେଲେ ତପସି। ମୁହିଁ ଜାଣୁ ଜାଣୁ ମୁଖ ଚାହିଁବି କେମନ୍ତେ। ତଥାପି ତ ପାପ ବାଧା ଲାଗେ ଦେଖି ତୋତେ। ସେଠାରୁ ଈଶ୍ୱର ଚଳି ଗଲେ ଲଜ୍ଜା ପାଇ। କାହାକୁ କିଛି ନ କହି ସ୍ତମ୍ଭୀଭୂତ ହୋଇ। ମହାବିସ୍ମିତ ହୋଇଣ ଗଲେ ଅତି ବେଗେ। ପାତାଳେ ମିଳିଲେ ଯାଇ ନାଗଲୋକ ଆଗେ। ଦେଖିକରି ନାଗମାନେ ହେଲେ ହେଠ ମାଥ। ଟଳମଳ ବସୁନ୍ଧରୀ ବ୍ରହ୍ମାଣ୍ଡ ସେ ସାତ। ଅନନ୍ତ ବୋଇଲେ ତୁହ ଶୁଣ ପଶୁପତି। ବ୍ରହ୍ମଘାତୀ ହୋଇ କେହ୍ନେ ଆସୁ ମୋର କତି। ଏବେ ମୋର ବଚନକୁ ଶୁଣ ତ୍ରିଲୋଚନ। ଧର୍ମ ଦେବତା ପାଶକୁ ଯାଆନ୍ତୁ ବହନ। ସେହି ତୋତେ ବ୍ରହ୍ମଜ୍ଞାନ କହିବେ ନିଶ୍ଚୟ। ତେବେ ଯାଇ ବ୍ରହ୍ମ ହତ୍ୟା ହେବ ତୋର କ୍ଷୟ। ଶୁଣି ସଦାଶିବ ମନେ ହୋଇଲେ କତୋଷୀ। ନିରଞ୍ଜନ ଅଗ୍ରତରେ ପ୍ରବେଶିଲେ ଆସି। ଅଲେଖ ଆସ୍ଥାନ ପରେ ବିଜେ ନିରାକାର। ଅଗ୍ରତରେ ପ୍ରବେଶିଲେ ଯାଇ ଶୂଳଧର। ପାଦ୍ୟ ଅର୍ଘ୍ୟ ଦେଇ ପୂଜା କଲେ ନିରାକାରେ। ଛାମୁରେ ଅନେକ ସ୍ତୁତି କଲେ ଭକ୍ତି ବରେ। ନିରଞ୍ଜନ ବୋଇଲେ କ ଆସିଛ କିମ୍ପାଇଁ। ପରିଶ୍ରମ ପାଇଲ ତ ଫଳ କିଛି ନାହିଁ। ଈଶ୍ୱର ବୋଇଲେ ତୁମ୍ଭେ ସର୍ବ ଅନ୍ତର୍ଯ୍ୟାମୀ। ମୁଁ କିସ କହିବି ଅବା ନ ଜାଣ କି ସ୍ୱାମୀ। ବ୍ରହ୍ମ ହତ୍ୟା ପାତକ ମୁଁ ଅର୍ଜିଲି ସ୍ୱହସ୍ତେ। ଏଥକୁ ପ୍ରତିକାର ଯେ ଅଟେ କିସ ମତେ। ସବୁ ପୁରେ ମିଳିଲଇଁ ନ ଚାହେଁ କେ ମୁଖ। ପାତକରୁ ବାଧିଲା ଯେ ସେ କଥା ଅଧିକ। ନିରଞ୍ଜନ ବୋଇଲେ ହେ ନ କର ତୁ ଚିନ୍ତା। ଭବିଷ୍ୟ ବର୍ତ୍ତମାନରେ ଅଛି ଯେ ବ୍ୟବସ୍ଥା। ତହିଁର କାରଣ ତୋତେ କହିବା କଥାଏ। ସାବଧାନ ହୋଇ କର ବ୍ରହ୍ମ ଜ୍ଞାନ ଲଏ। ବ୍ରହ୍ମ କପାଳ କରରୁ ନ ଛାଡ଼ଇ ତୋର।
ବ୍ରହ୍ମଜ୍ଞାନ ଲୟେ ଯିବ ସେହି ପାପ ଭାର। ସଦାଶିବ ବୋଇଲେ କହ ଜ୍ଞାନ ବୁଦ୍ଧି, କେଉଁ ପରି ପାପ ଯାଇ ହେବ କାର୍ଯ୍ୟ ସିଦ୍ଧି। ତୁମ୍ଭେ ତ ପରମ ଗୁରୁ ଅଟ ମହାଜ୍ଞାନୀ, କହ ବ୍ରହ୍ମଜ୍ଞାନ ମୋତେ ହେଉ ପାପ ହାନି। ଅନାଦି ବୋଇଲେ ତୁମ୍ଭେ ଶୁଣ ପଞ୍ଚମୁଖ, ଯେଉଁ ବ୍ରହ୍ମଜ୍ଞାନ ତାର ନାହିଁ ରୂପରେଖ। ମାତ୍ରା ଶୂନ୍ୟ ବିବର୍ଜିତ ସୂକ୍ଷ୍ମ ତନୁ ବହି, ଅକ୍ଷୁଣ୍ଣ ପୁରୁଷ ସେହୁ ସଦାନନ୍ଦମୟୀ। କେବଳ ତା ନାମ ଜପ ବସି ନିତିଦିନ, ନିଶ୍ଚୟ ପାତକ ଶରୀର ହୋଇବ ଖଣ୍ଡନ। ଆକାଶ ଉପରେ ଜାଣ ପରାକାଶ ମିଶା, ମନ ପବନ ତହିଁରେ ହୋଇଅଛି ଆଶା। ସେବନ ପବନ ଯେବେ କରିପାରୁ ଠୁଳ, ତେବେ ଯିବ ପରମତ ହେବେ କମେଳ। ଯେଣୁ ସେ ନିର୍ଧୂମ ଆତ୍ମା ପ୍ରଳୟର ଦେହି, ଜଗତର ଆଦି ମୂଳ ରୂପରେଖ ନାହିଁ। ଇଅଁଳା ପିଅଁଳା ଶିଶୁ ମୁନା ଷଢ଼ ଚକ୍ରେ, ଏକାଦଶ ପବନ ଯେ ବହୁ ଅଛି ବକ୍ରେ। ତାହାକୁ ନିଗ୍ରହ ଯେବେ କରିପାରୁ ଲୟେ, ନିଶ୍ଚୟ ଅଙ୍ଗରୁ ତୋର ପାପ ଯିବ କ୍ଷୟେ। ମୋର ବୋଲ ମାନ ଏବେ ଆହେ ଦେବ କାଶୀ, ଏକାମ୍ର କାନନକୁ ତୁ ଏ କ୍ଷଣି ଯାଅସି। ଅନେକ କାଳରୁ ସେହୁ ଅଟେ ସିଦ୍ଧ ଭୂମି, ପୁଣ୍ୟହୀନ ଲୋକ ତହିଁ ନ ପାରନ୍ତି ଗମି। ସୃଷ୍ଟି ପ୍ରଳୟ ହୋଇଲା ଯେ ବହିନ କାଳେ, ସମସ୍ତେ ବିନାଶ ହେଲେ ବଡ଼ ବାଅନଳେ। ବ୍ରହ୍ମା ଇନ୍ଦ୍ର ଗଙ୍ଗାଧର ଶ୍ରୀ ବିଷ୍ଣୁ ସହିତେ, ଚରାଚର ଆଦି ନାଶ ଗଲେ ଯେ ସମସ୍ତେ। ସ୍ଥାବର ଜଙ୍ଗମ କୀଟ ପତଙ୍ଗ ଚାରଖାନି, ଏକାବେଳେ ବୈକୁଣ୍ଠେ ଲାଗେ ପ୍ରଳୟ ପାଣି। ନବଦ୍ୱୀପ ସପ୍ତ ସିନ୍ଧୁ ହେଲା ଜଳମୟେ, ସେହି କାଳରେ ସମସ୍ତେ ହୋଇଗଲେ କ୍ଷୟେ। ଅନାଦି ନାରୀ ଯେ ତାହାଙ୍କର ଠାକୁରାଣୀ, ଗର୍ଭ ଭିତରେ ସେ ଭୂମି ସଂଘାରିଲେ ଆଣି। ପାଞ୍ଚକୋଶ ଆୟତନ ଅଟେ ସେହି ସ୍ଥାନ, ଏକାମ୍ବର ଭୂମି ତାର ନାମ ସତେ କର୍ଣ୍ଣ। ରୁଦ୍ରଧ୍ୱଜ ବୋଲି କରି ତହିଁ ବ୍ରହ୍ମା ଥିଲେ, କୋଟିଏ ଅଶ୍ୱମେଧ ସେଠାରେ ସେ କଲେ। ପବିତ୍ର ପୁଣ୍ୟ ଭୂମି ସେ ଅଟେ ପୁଣ୍ୟ ସ୍ଥାନ, କୁଣ୍ଡିଆ ବରିଛି ବିନ୍ଦୁ ସାଗରଟି ଜାଣ। ସେହି କୁଣ୍ଡୀର ଯେ ଈଶାନ୍ୟ ଦିଗ ଲାଗେ, ଅନନ୍ତ ପୁରୁଷୋତ୍ତମ ଅଛି ପୂର୍ବ ଭାଗେ। ସେହି ସ୍ଥାନର ମହିମା କହୁ ନ ସରଇ, ଅନନ୍ତ କୋଟିଏ ଲିଙ୍ଗ ରହିଛନ୍ତି ଯହିଁ। ସେ ପୁଣ୍ୟ ଭୂମିକୁ ପଟାନ୍ତର ଦେବା କିସ, ଯହିଁ ପ୍ରବେଶିଲେ ମୁକ୍ତି ଲଭନ୍ତି ମନୁଷ୍ୟ। ଅଷ୍ଟଭକ୍ତି ଯେ ଅଷ୍ଟାଙ୍ଗ ଯୋଗ ଆଦି କରି, ପାଞ୍ଚ ଗୋଟି ତୀର୍ଥ ତହିଁ ଅଛଇ ଆବୋରି। ତପି ଭଗବନ୍ତ ସିଦ୍ଧ ସାଧକର ମୂଳେ, ଅନେକ ଦେବତା ତହିଁ ରହିଛନ୍ତି ଠୁଳେ। ତୁ ଏବେ ସେହି ପୁରକୁ ଯାଅ ହୋ ଶଙ୍କର, ବ୍ରହ୍ମ ହତ୍ୟା ପାତକ ତଙ୍ଗୁ ଯିବ ପାର। ଶୁଣି କରି ଆନନ୍ଦିତ ହୋଇ ତ୍ରିଲୋଚନ, ତକ୍ଷଣେ ମିଳିଲେ ଯାଇ ଏକାମ୍ର କାନନ। ପାର୍ବତୀ ଆଉ ସକଳ ତେଜି ଦେବ ରାଜା, ବିନାୟକ ନନ୍ଦୀ ଭୃଙ୍ଗି କରି ସବୁ ତେଜା। ଶଙ୍କର ବାମ୍ଫିରେ ସ୍ନାନ ସାରି ତ୍ରିପୁରାରୀ, ବସିଲେ କତପସ୍ଥାନେ ଏକଲୟ କରି। ବନ୍ଧଭେଦୀ ମୁଦ୍ରା ବାୟୁ ଏକ କରି ପୁଣି, ଆମ୍ଭକୁ ଧ୍ୟାଇ ବସିଲେ ତହିଁ ଶୂଳ ପାଣି। ପ୍ରଥମେ ସହସ୍ରେ ବର୍ଷ ଭକ୍ଷି ଲୁଣ ଜଳ, ବେନି ସହସ୍ର ବର୍ଷ ତହିଁ ଖାଇ କନ୍ଦମୂଳ। ତୁଳସୀ ବେଲପତ୍ରୀ ଯେ ଆଉ ଦୁବ ଘାସ,
संजीवनी मंत्र पढ़ी कले ताहा ग्रास। क्षीर खाई 300 बरस बंचिले एक पादे सहस्रे जुग रही तप कले। खरा दिने चौपासे जाली हुतासन 700 वर्ष तप कले 55। वस्त्र तेजा कले पुणी महाहिम काले मकरे विश्राम कले गभीर सलीले। एमंत कठोर तप कले देवहर कौणसी मते करू न छाड़ शिर। सदाशिव बोइले क नहिला तो कार्य प्रपंच शरीर मुहि करी विदहिर्य। नित्याचार कर्मे किछि नहिला कारण घेनि भी अपर दीक्षा तेजी पराण। एसन कविचारिण सबु कले दृढ़ मन पवन चैतन्य सबु कले स्थिर। बंध भेद मुद्रारे से शस्त्र परिमाणी महाजोगरे बसिले छंदी पाद पाणी। एसन अनेक तप कले देवहर करुण छाड़ई केबे ब्रह्मांकर शिर। पंचभूत पंचतत्व 25 प्रकृति 11 इंद्री निग्रहीण पशुपति। एमंते अनेक जुग जुगांतर जाए होइले से सदाशिव जोगारूढ़ प्राय। समाधि आस्थान परे बसी त्रिपुरारी छाड़िले कनिज बिंदु चेतादि करी। सुखिला जे सप्त धातु रही अस्ति मात्र दुर्बल होइला तहु ईश्वरंक गात्र। एमंत अनेक जुग जुगांतर जाए अतिशय साष्टम हेले देवराए। चक्षु इंद्री नासी आदि 11 भोग क्षुधा तृष्णा निद्रा आदि सर्व परित्याग। अतिशय सकत हेले ईश्वरटी बसिबा स्थान सेहु न पारंती उठी। दुर्बादल परि देह शुष्क काठ जानी निश्चल कर चरण फुटी पाद पाणी। समय कबंचिले से जलाहार करी समय अंतरे हेले पुणी निराहारी। आहत तेजंते अंगु छाड़े धातु मातु धातु छाड़ते घोटिला जे परम ततु। समाधि लागिला जहु परहंस मये सुख दुख उपेक्षा को करिले से काए। केवल परमहंस घरे चेता थाई से तेजरे पंचभूत आत्मा विसर्जई। एसन कबहु जुग हुअन्ते अतीत प्रलय कल्प ए आन्ते होइला कगत। एमन्ते 60 लितारे दंड परिमाणी बेनी दंडे घड़ी एक विधाता निर्माणी। एमन्ते 4 घड़ी रे प्रहर एक लेखा 4 प्रहर मध्यरे दिने हुए जोखा। 15 दिवसरे हुए एक पक्ष 30 दिवसे मासे हुई प्रत्यक्ष। 12 मासे बरसे हुई संपूर्ण रात्र पुणिले उटीण हुई से दिन। सत्य जुग 28 लक्ष सहस्र वर्ष त्रेता जुग 12 लक्ष 96 शेष। द्वापर 18 लक्ष सहस्रे वर्ष हुए कली जुग 4 लक्ष 32 बोलाए। एसन 4 जुग गंडा एक बोली ए दिने पूर्ण रात्रे हुई बोइली। एही परी एक स्तरी गंडा भोग हेले ज्योतिष मतरे एक मनंतर बोले। एमंते 14 मनुरे कल्पे हुए भोग 18 कल्पे मनु करी एक जोग। 14 मनुरे ब्रह्म रात्रि एक लेखा
ଦ୍ୱାଦଶ ବ୍ରହ୍ମରାତ୍ରିରେ ଧ୍ରୁବ ଜ୍ୟୋତି ଶାଖା। ଚଣ୍ଡାଳ କନ୍ୟାକୁ ପୁଣି ଘୋଟେ ମହାକାଳ। ଏତେ କାଳ ତପ କଲେ ସୁଢଳେ ସୁଢଳ। ତଥାପି ନ ହୁଡ଼ିଲା ଯେ ବ୍ରହ୍ମାଙ୍କର ଶିର। କହନ୍ତି ଶ୍ରୀ ଶୁକ ମୁନି ଶୁଣ ଦଣ୍ଡଧର। ଇତି ଶ୍ରୀ ଭାଗବତ ଯେ ଗ୍ରନ୍ଥ ପୁଣ୍ୟମୟେ। ଶୁଣନ୍ତେ ପାପାଧି ପାପ ଅଙ୍ଗୁ କ୍ଷୟ ଯାଏ। ନବଭକ୍ତି 84 ଜ୍ଞାନ ଅଷ୍ଟ ଯୋଗ। ରିଦ୍ଧି ସିଦ୍ଧି ଆଦି କରି ସବୁ ତିଥି ଯୋଗ। ପୁତ୍ର ପୌତ୍ର ଧନ ଧାନ୍ୟ ଆୟୁ ବର୍ଦ୍ଧମାନ। ଇହ ଲୋକେ ପରଲୋକେ ହୁଅଇ କାରଣ। ସଂକଳ୍ପ କରିଣ ଯେବା ଶୁଣି ଏହି ଗ୍ରନ୍ଥ। ଗୋରୁ ସ୍ୱର୍ଣ୍ଣ ଦାନ ଦିଏ ଦକ୍ଷିଣା ସହିତ। ସେ ପୁଣ୍ୟ ବଳରେ ପାପ ନର ହୋଇ ଅଙ୍ଗେ। ସାଲୋକ୍ୟ ମୁକତି ପାଇ ବାସ କରେ ସ୍ୱର୍ଗେ। ଯେ ବଣ ଶ୍ରୀକୃଷ୍ଣ ନାମ ଉଚ୍ଚାରନ୍ତେ ଥରେ। ସକଳ ପାତକ ଅଙ୍ଗୁ ଛାଡ଼ି ଯାଏ ଦୂରେ। ସେ ବିଷ୍ଣୁ ନାମ ଏଥିରେ ନିରନ୍ତରେ ଗାନ। ଶ୍ରବଣେ ଶୁଣିଲେ ନରେ ଯିବ ସ୍ୱର୍ଗ ସ୍ଥାନ। ପବିତ୍ର ଗଙ୍ଗା ଜଳ ଏ ଗ୍ରନ୍ଥ ପୁଣ୍ୟମୟେ। ଇଦମ୍ ଏକାଦଶ ଅଧ୍ୟାୟ ସମାପତ ହୁଏ। ଭଣଇ ଅଚ୍ୟୁତ ଦାସ ଗୀତ ବନ୍ଧେ ଏହା। କେବଳ ସହାୟ ମୋର ପ୍ରଭୁ ଚଉବାହା। ହର କୋପାନଳରେ ମଦନର ଭସ୍ମ ଓ ରତି ବେଦୀର ବିଳାପ। ଜୟ ନୀଳାଚଳବାସୀ ପ୍ରଭୁ ଚକ୍ର ପାଣି। ଅଶେଷ କୋଟି ବ୍ରହ୍ମାଣ୍ଡ କରତା କାରେଣୀ। ଲକ୍ଷ୍ମୀ ତୁଳସୀ ବଲ୍ଲଭ ଦୀନ ଜନ ବନ୍ଧୁ। ସରସ୍ୱତୀ ପଞ୍ଚଭୂତ କୃପା ଜଳ ସିନ୍ଧୁ। କଳାମୁଖ ଶୋଭା ନୀଳ ଜଳଧର ଜାଣି। ବିକଚ କମଳ ନେତ୍ର ଶଙ୍ଖ ଚକ୍ର ପାଣି। ପକ୍ୱବିମ୍ବ ଫଳ ଜାଣି ସୁରଙ୍ଗ ଧର। ଭକ୍ତଜନ ହିତକାରୀ କରୁଣା ସାଗର। ଅଷ୍ଟରତ୍ନ ସିଂହାସନ ପ୍ରଭୁ ଦେବରାଜେ। ଭାଇ ଭଗ୍ନୀ ଘେନି କଳ୍ପ ବଟ ତଳେ ବିଜେ। ଛାମୁରେ ବିନତା ସୁତ ଯୋଡ଼େ ବେନି ପାଣି। ଦର୍ଶନେ ନିସ୍ତରନ୍ତି କୋଟି କୋଟି ପ୍ରାଣୀ। ଶ୍ରୀ ଜଗନ୍ନାଥ ଚରଣେ ସଦା ମୋ ଭକତି। ଅଚ୍ୟୁତ ଦାସ କବୀର ନାହିଁ ଅନ୍ୟ ଗତି। ଏଥୁ ଅନ୍ତରେ ପରୀକ୍ଷ ନାମେ ମହାରାଜା। ଶୁକମୁନି ପାଦ ପଦ୍ମେ କଲେ ଦିବ୍ୟ ପୂଜା। ବୋଇଲେ ହେ ମହାମୁନି ତୁମ୍ଭ ସୁଦୟାରୁ। ତରି ବଇଁ ଅକ୍ଳେଶରେ ଭବ ପାରାବାରୁ। ଏଣିକି କିସ ହୋଇଲା କହ ମୋର ଆଗେ। ଦେଖୁ ଦେଖୁ ତେଜି ବଇଁ ସୁଧା କେଉଁ ବାଗେ। ରାଜାର ଭକତି ଦେଖି ଭଣି ମହାମୁନି। ଶୁଣ ଆହେ ନରପତି ପାପ ନାଶ ବାଣୀ। ଯୋଗର ସ୍ୱରୂପ ହୋଇ ବସି ଦେବ ହର। ଧ୍ୟାନରେ ନିମଗ୍ନ ହେଲେ ଶଶାଙ୍କ ଶେଖର। ଏଥୁ ଅନ୍ତେ ଆନରସ ଶୁଣ ନରପତି। ବିକଟାସୁର ନନ୍ଦନ ଲୌହାସୁର ନାତି। ତାରକାସୁର ନାମରେ ଦୁର୍ଦାନ୍ତ ଦଇତ। ଅନେକ ତପସ୍ୟା ସେହୁ କରି ଆଲୋକିତ। ଅସଂଖ୍ୟ ବର ତାହାକୁ ଦେଲେ ପିତାମହ। ପୃଥିବୀରେ କେଶର ହେଲା ଦୈତ୍ୟରାୟ। ବଡ଼ଇ ବଳବନ୍ତା ସେ ଅତିଶୟ ଯୋଧି। ନବଦ୍ୱୀପ ସପ୍ତ ସିନ୍ଧୁ କ୍ଷଣେ ପାରେ ସାଧି। ଏସନ କବର ତାଙ୍କୁ ଧାତା ଦେଲେ ପୂର୍ବେ। ଯୁଗ ଯୁଗାନ୍ତେ ମରଣ ନୁହେଁ ତାକୁ କେବେ। ଖଡ଼ଗେ ନ ଛିଡ଼ିବୁ ନଳରେ ନ ପଡ଼ିବୁ। ଅକାଳେ ମୃତ୍ୟୁ ନହିବ ଜଳେ ନ ବୁଡ଼ିବୁ। ଗଣ ଗନ୍ଧର୍ବ ଦେବତା ହାରି ବେଟି ତୋତେ। 14 ଭୁବନ ତୁହି ସାଧିବୁ କିଞ୍ଚିତେ। ଦିନାକେତେ ସପ୍ତଦ୍ୱୀପ ବୁଲିବୁ ଯେ ତୁହି। ଅନ୍ତରିକ୍ଷେ ରଥ ତୋର ସଦା ବୁଲୁ ରହି।
एही रूपे बर पाई हेला एकेश्वर, गोटिए क धनु सेही धरे बाम कर। विंध्यगिरी तले बहे कोल नामे नदी, पुराण पर्वत ठारू पश्चिम को भेदी। से नदी दक्षिण कूले चिंतामणि वन, दिगंत नामे तहि नगर वितपन। विंध्यगिरी सीमा ठारू चित्रकूट बेढ़ी, 49 योजन से पुर अछि माड़ी। कोला नदी बेढ़ी अछि तार 3 कती, 91 खर्ब घर तहीं रे बसती। आकाश को जिणी दिसे गड़ सिंह द्वार, कबाट को बेनी पुड़ा कोसे कौसार। 7 ताल गभीर रे परीक्षा होईछि, 5 ताल उत्सर्ग रे पाचेरी बेढ़ीछि। ता मध्य कटक दिसे अति शोभावन, जगतीय टाली मेढ़ मंडपरे पूर्ण। इंद्र भुवन पराए दिसे गड़ संचा, विहरंती प्राणी माने जे जाहार इच्छा। पात्र मंत्री अमानात्य खंजा मूले लागी, अनेक असुर संगे रहिछंती जगी। से गड़रे अभिषिक्त होइण तारका, समारोहे राज्य कला न करिण शंका। भयंकर दानव से समरे प्रचंड, एकाथर के भ्रमई पृथ्वी नव खंड। इंद्रचंद्र ब्रह्मांकु से न करे न आणे, रथ गज सो चढ़ी बुले एणे तेणे। भयंकर रूप धरी एक दिन करे, स्वर्ग को से धाड़ी देला महामत्त भरे। सहस्रे योजन माड़ी चलाइला दंड, पाद भरे कंपमान होइला ब्रह्मांड। हस्तिर बदनकार सिंह कले बर, बराह आकारे केहू गद्धव शरीर। कपाळे विकटाळका भयंकर ओष्ठ, कंधरे नयनकार मस्तक गरिष्ठ। निर्धूम नळ जिणी विराजई ज्योति, रंगवन काहार के कृष्ण बन द्युति। केही अबा हरि ताल परी देखा जाए, सर्वांगर कत वर्ण दिशई ताकाए। एसन स्वरूपे करे अस्त्रमान धरी, एकुआरे क जानती बाहास्फोट मारी। केओ सबाहने केहू बासुकीरे सज, थोकाए गमंती हृष्टे चढ़ी मत गज। अनुव्रते मतुआळ नर्जाप बळ, मदमांस मदिरारे सर्वे मति भोळ। अमर भुवने जाई होइले प्रवेश, हुरी जुरी करिले कदेवंक सर्वस्व। अग्रतरे देवगण नहिले केउ भा, असुर हेंडी मारंती करी उच्चे बाबा। देवकुमारी मानंकु बळे नेले हरि, थोकाए बलात्कारे हरिले अपसरी। पळाइले देवताए स्वर्ग छाड़ी बेगे, महाभय पाई केही न रहिले आगे। अशेष कोटि ब्रह्मांडे न रहिले केही, वन कंदर प्रभृति सर्व देले दही। मेघ माने पृथ्वी रे न बर्षिले जल, जात नहिला महीरे स्वादु द्रव्य फल। अनविहीन रे नष्ट हेले सर्व प्राणी, मढ़ा मान खाइले क दैत्य माने आणी। ब्रह्म हत्या करी शिव जोगी हेले जहूँ, तारकासुरर भय लागिला कतहूँ। देवगण माने केही न रहिले घरे, वन कंदरे लुचिले तारका भୟରେ। त्रेता जुगरे रावण नामे राजा थिला, दिग विजे काले मेरु प्रदक्षिण कला। इंद्रजित थिला पुणी ताहार कुमार,
ସେ ଦିଗ ବିଜେ କରିଲା ଅପାରୁ ଅପାର। ସୋମବଂଶେ ଥିଲା ତ୍ରିଲୋଚନର ପତି, ସେ ଦିଗ ବିଜେ କରିଲା ବହୁ ଭାର ପୃଥ୍ୱୀ। କଂସାସୁର ନାମେ ଉଗ୍ରସେନର ଦୁଲାଳ, ସେ ଦିଗ ବିଜେ କରିଲା ମହିତିନି ବେଳ। କିନ୍ତୁ ଏହିପରି କେହି ପୂର୍ବୁ କରି ନାହିଁ, ତାରକା ଦିଗ ବିଜୟ ଅଦ୍ଭୁତ ଅଟଇ। ବଦୟନ୍ତୀ ଶୁକ ମୁନି ଶୁଣ ନରପତି, ପବିତ୍ର ହରିବଂଶ ଏ ପୁଣ୍ୟତମ କୀର୍ତ୍ତି। ଏକ ମନ ହୋଇ ତୁମ୍ଭେ ଶୁଣ ମହାରାଏ, ଅଙ୍ଗରୁପାତ କରାସି ହୋଇ ଜୀବ କ୍ଷୟେ। ତାରକାସୁରର ଭୟ ଲାଗେ ସ୍ୱର୍ଗପୁରେ, ଧରଣୀ ଯେ କମ୍ପମାନ ଦୈତ୍ୟ ପାଦ ଭରେ। ସକଳ ଦେବତା ମାନେ କରୁଣ୍ଡ ହୋଇ, ଇନ୍ଦ୍ରଙ୍କ ଆଗେ କହିଲେ ବିକଳରେ ଯାଇ। ଭୋ ପ୍ରଭୁ ପୃଥିବୀ ଦେବୀ ହେ ଭରସା ଗତ, ତୁମ୍ଭେ ନ ରଖିଲେ ସୃଷ୍ଟି ବିନଷ୍ଟ ନିୟତ। ପାରିଲେ ରଖ ଆମ୍ଭଙ୍କୁ आहे वज्रधर, न रखिले नाश जीव निश्चय तीन पुर। अलौकित बर धाता देले तारकाकू, जाने शुणी शत्रु हेला आंभ उपरकू। केउ परि से असुर होई बटी क्षये, एबे हे पारिले तुम्भे करटी उपाये। शुणी करी सचिनाथ लभि मने ताप, बोइले तुम्भे माने हो छाड़ मनुताप। विष्णुकर आगे जाई कहिबाए बार्ता, सेहु जानती द्वारका मरिबार कथा। सेहि त पृथिवी भारा करिबे उश्वास, ताहांकर उपाय रे दैत्य जीवनाश। एते विचारी सकल देव चली गले, श्रीनारायणଙ୍କ आगे जाई न मिलिले। करपत्र जोड़ी देवे करिले कस्तुति, किमर्थे आगत बोली पुछंती श्रीपति। देवताए बोइले जे तारकार भये, उद्धार कर आंभंकु आहे देवराए। नारायण बोइले क शुण हे त्रिदश, आंभर हस्ते तारका नहिब विनाश। एसन कबर सेहु पूर्वे अछि पाई, ब्रह्मा इंद्र विष्णु करे मृत्यु तार नाही। जलस्थल नळे से नहिब विनाश, जन्म मरण ताहार नाहिटी अवश्य। एक मृत्यु भेद तार अछई नियत, सावधान शुण तुम्भे आहे देवकांत। जेवण दिन तारका पाइला कबर, गुप्त मृत्यु भेद आंभे जाणुटी निकर। ईश्वर बीर्जे पुत्रे क होइब संजात, सेहु निश्चय तारका को करिब निहत। हिमवन्ते उमा देवी अछंती टिरही, ईश्वरे केणिकी गले ताहा जଣା नाही। आन करे तारकारे नही बटी बध, देवଙ୍କ आगे कहिले एहा चक्रायुध। शुणी करी देवगण आनंदित होई, बोइले कह ईश्वर रहिछंती काहीं। ईश्वर जे ब्रह्म हत्या पातक करिले, कैलासपुरे तेजी केउ आड़े गले। दिगंबर वेश धरी गले भगवान, केउठी रहिले केन्हे करिबा तदंत। विष्णु बोइले ईश्वर जेबे जीवनाश, सकल ब्रह्मांड नाश जीवटी अवश्य। त्रिभुवने दूत तुम्भे दिय पठियाई, केउठारे छंती शिव खोजंतु से जाई। एहा शुणी देवे दूत पेशी धातिकारे, दूत माने खोजिले कपसी पूरे पूरे। भूतलोक भुवलोक ए सुरलोक तीनी, मृत्युलोक सत्यलोक आवर मेदिनी।
ଇନ୍ଦ୍ରଲୋକ ସୂର୍ଯ୍ୟଲୋକ ସେ ନକ୍ଷତ୍ର ଲୋକ, ବ୍ରହ୍ମଲୋକ ବିଷ୍ଣୁଲୋକ ଆଉ ନରଲୋକ, ନାଗଲୋକ ମହାଲୋକ ମଣ୍ଡୁକି ଯେ ଆଦି, ଯମନୈରତ ପୁଣି କୁବେରାଦି ଭେଦି, ଗୋମନ୍ତ କେଦାର ସାର ଆଉ ବାରାଣାସୀ, ମଥୁରା ଦ୍ୱାର କାପୁର ଅଯୋଧ୍ୟା ଯେ କାଶୀ, ଗୋଦାବରୀ ସେତୁ ବନ୍ଧ ଆଦି କୁରୁକ୍ଷେତ୍ର, କନ୍ଦି ବିକନ୍ଦି ଖୋଜନ୍ତି ପଶି କରି ଦୂତ, ଉତ୍ତମ ଲୋକ ଦେଖିଣ ପୁଛନ୍ତି ଏ ସନ, ବ୍ରହ୍ମଘାତୀ ସଦାଶିବ ଦେଖିଛ କି ପୁଣ, ସର୍ବେ ବୋଇଲେ ନ ଜାଣୁ ଆମ୍ଭେ ତଥ୍ୟବାଣୀ, ପୁନରପି ଠାବେ ଠାବେ ଖୋଜନ୍ତି ସେ ପୁଣି, କେତେ ଦିନ ଫେରି ଆସି କହିଲେ ବାରତା, କାହିଁ ନ ପାଇଲୁ ଆମ୍ଭେ ଦେବ ପଞ୍ଚମଥା, ଏହା ଶୁଣି ଦେବଗଣ ବିସ୍ମିତ ହୋଇଲେ, ଆନର ବଳେ ତାର କାନ ମରିବ ଭଲେ, ଶ୍ରୀହରି ବୋଇଲେ ତୁମ୍ଭେ ଶୁଣ ସ୍ୱର୍ଗବାସୀ, ଆମ୍ଭ ବିଚାରରେ ଜି ଅଛନ୍ତି ଟିକାସି, ବ୍ରହ୍ମ ହତ୍ୟା ପାପ ତାଙ୍କ କ୍ଷୟ ହେବା ପାଇଁ, ଅଷ୍ଟାଙ୍ଗ ଯୋଗ ସାଧନ୍ତି ଯାଇ ଉମା ସାଇ, 14 ମନୁ ଆଶ୍ବିନ ହେଲା ପରବଶ, ଅସ୍ଥି ମାଂସ କିଛି ପୁଣ ନାହିଁ ତାଙ୍କ ଲେଶ, ଅମରେ ବୋଇଲେ ତୁମ୍ଭେ ଶୁଣ ଦେବରାଏ, ତୁମ୍ଭର ଏଥକୁ କିଛି ଅଛି କି ଉପାଏ, ଶ୍ରୀହରି ବୋଇଲେ କାମ ଆଣ ଦେବ ଯାଇ, ଈଶ୍ୱରଙ୍କ ତପସ୍ୟାକୁ ଭାଙ୍ଗି ସେ ପାରଇ, ଶୁଣିନ ସନ୍ତୋଷ ହେଲେ ଅମର ନିକର, ଚିତ୍ରସେନେ ଆଜ୍ଞା ଦେଲେ ଯାଅ ଧାତିକାର, ତହୁଁ ଚିତ୍ରସେନ ଅତି ତୋରା ହୋଇଗଲା, କାମଦେବ ଭୁବନରେ ପ୍ରବେଶ ହୋଇଲା, ଶପଥ ଦୁଆରି ଜିଣି ଭିତରକୁ ପଶି, ଦେଖିଲା କରତି କାମ ଦୁହେଁ ଛନ୍ତି ବସି, 84 କୋଟି ନାୟିକା ମିଳି ସେହି ପୁରେ, ଛତ୍ର ଚାମର ଧରିଣ ଉଭାରି ଆଗରେ, ହଡ଼ପ ଧୂପ କାଠିକେ ଧରିଛି ବିଞ୍ଚଣି, କେହି ଆଲଟ ପକାଏ ଧୀରେ ଧୀରେ ଆଣି, ଗନ୍ଧ ଚନ୍ଦନ ବୋଳିକେ ଦିଅନ୍ତି ନାନା ରଙ୍ଗେ, ବିଳସନ୍ତି ସର୍ବନାରୀ କାମଦେବ ସଙ୍ଗେ, ଏସନ ସମୟେ ଯାଇ ମିଳି ଚିତ୍ରସେନ, ବୋଇଲା କାମଦେବ ତୁ ଉଠ ହୋ ବହନ, ଦେବତାଙ୍କର ଆଜ୍ଞାକୁ ଘେନି ଧାତିକାରେ, ଯିବା ପାଇଁ ସଜବାଜ ହୁଅ ତତ୍ପରେ, ଇନ୍ଦ୍ର ଅଗ୍ନି ସହିତରେ ସର୍ବେ ଛନ୍ତି ଚାହିଁ, ତୁମ୍ଭଙ୍କୁ ନେବା ପାଇଁ କି ଦେଲେ ପଠିଆଇ, ଶୁଣି ନମିନ କେତନ ସନମତ କଲେ, ଯିବା ପାଇଁ ଉଦବେଗ ସଜବାଜ ହେଲେ, ରତି ବୋଇଲା ହେ ନାଥ ମାନ ମୋର ବାଣୀ, ଗଲେ ଲେଉଟିଣ କେବେ ନ ଆସିବ ପୁଣି, କାମଦେବ ବୋଲେ ପ୍ରିୟେ ଚିନ୍ତା ତୁ ନ କର, ଦେବତାଙ୍କୁ ଭେଟି ଦେଇ ଆସିବି ସତୋର, ଶୁଭେ ବିଦାୟ ଦିଅ ଗୋ ମତେ ହୃଷ୍ଟ ଚିତ୍ତେ, 2-4 ଦିନେ ଫେରି ଆସିବି ତୋରିତେ, ଶୁଣି ପରୀକ୍ଷ ରାଜନ ଭଣୀ ସୁକମୁନି, ଇତି ଶ୍ରୀ ଭାଗବତ ପୁରାଣର ଧ୍ୱନି, ବହୁ ଚାଟୁ କହି ରତି ମନ ତୋଷ କରି, ଧାତିକାରେ ବାହାରିଲେ ସମ୍ବରଇରି, ଚିତ୍ରସେନ ଗନ୍ଧର୍ବ ପଛରେ ଗୋଡ଼ାଇ, ଚନ୍ଦ୍ରକାନ୍ତି ପରା ଏକ ଶରୀର ଶୋଭଇ, ସର୍ବଗୁଣେ ସୁଲକ୍ଷଣ ତନୁ ନବ ଯୁବା, ଅପୂର୍ବ ରୂପ ରାଶି ଯେ ଦିଶେ ଦିବ୍ୟ ଶୋଭା, ସୁରଙ୍କ ଧର ଗୋଟି ଜବା ପୁଷ୍ପ ଜିଣି, କହନ୍ତେଣ ବର୍ଷ ଇକି ସୁଧାର ସବାଣୀ, ଅଙ୍ଗୁଷ୍ଠୀ ଚମ୍ପକ କଢ଼ି ପ୍ରାୟ ଶୋଭା ପାଏ, ନବରତ୍ନ ହାର ମାନ ବିରାଜଇ ଦେହେ,
କହନ୍ତେଣ ନ ସରଇ କାମଦେବ ଗୁଣ। ଚାରିଖାନି ନବଦ୍ୱୀପ ଅଧିକାରୀ ଜାଣ। ଯାହାର ନାମ ଗୋଟିକ ଜଗତେ ଅଜେୟ। ପ୍ରତ୍ୟକ୍ଷରେ ଦେଖାଯାଏ ଯେହ୍ନେ ଦେବରାୟ। ସ୍ୱର୍ଣ୍ଣ ସିଂହାସନ ପରେ ଆଉ କି ମନ୍ମଥ। ବିଜୟା ନାମ ରଥରେ ବସିଅଛି ଶ୍ଵେତ। ରଥ ବାହାର ବସନ୍ତ ନାମରେ ସାରଥି। ବାମ କରେ ବାଗ ଧରି ଚଳାଉଛି ଧାତି। ଏସନ ସଞ୍ଜାତେ ଯାଇ ଦେବ ସଭା ତଳେ। କାମଦେବ ବିଜେ କଲେ ଅତି କୁତୁହଳେ। ସତେ କପା ବଛ ତଳେ ଶୁଏ ପାଏ ପଡ଼ି। ଉଠିଣ ଉଭା ହୋଇଲା କରପତ୍ର ଯୋଡ଼ି। କାମଦେବ ରୂପ ଦେଖି ଦେବେ ହେଲେ ତୋଷ। ବୋଇଲେ ଲାବଣ୍ୟ ନିଧି ଅଟେ ପୁରୁଷ। ବିଧାତାଙ୍କର ଜୁଆଇଁ ରତିର ଭରତା। ଯେ ପୁଣି ଅଟଇ କୋଟି ବ୍ରହ୍ମାଣ୍ଡ କରତା। ପୁରୁଷ ଉତ୍ତମ ଜାଣ ଦେବଙ୍କ କାରେଣୀ। ଏକ ବାଣକେ ସଂସାର ପାରେ ସେ ହୁଜିଣି। ନିଶ୍ଚୟ ଆମ୍ଭମାନଙ୍କର ଫିଟିଗଲା ଭ୍ରାନ୍ତି। ତାରକା ନିମନ୍ତେ ଆଉ ନାହିଁ ଆମ୍ଭ ଭୀତି। ଏହି ସଦାଶିବଙ୍କର ଭାଙ୍ଗିବଟି ତପ। ଏହି ଗଣ ଗନ୍ଧର୍ବଙ୍କ ହରି ପାରେ ଦର୍ପ। ଏସନକ ଭାଳି ଦେବେ ହୋଇଲେ ଆନନ୍ଦ। ଧାତିକାରେ ଆସନକୁ ତେଜି ଦେବ ଇନ୍ଦ୍ର। କାମଦେବକୁ କୋଳରେ ବସାଇଲେ ଆଣି। ଅନେକ ଚାଟୁ ପଟଳେ ବାକ୍ୟମାନ ଭଣି। ଇନ୍ଦ୍ର ବୋଇଲେ ରେ ବାବୁ ଶୁଣ ରତିପତି। ବଚନେ କହିବା ତୋତେ ନ କରିବୁ ନାସ୍ତି। କନ୍ଦର୍ପ ବୋଇଲା ଦେବ ତୁମ୍ଭେ ମୋର ପିତା। ବିଶେଷରେ ଦେବରାଜ ଜଗତ କରତା। ମୁଁ ତୁମ୍ଭ ବଚନ ବା ଲଙ୍ଘିବି କେମନ୍ତେ। କି ଆଜ୍ଞା ଦେଉଛ ତାହା କହ କି ନା ମୋତେ। ଇନ୍ଦ୍ର ବୋଇଲା କ ବାବୁ ଶୁଣ ମନ ଦେଇ। ତାରକାର ଡରେ ସ୍ୱର୍ଗେ ନ ପାରଇ ରହି। ଭୂଲୋକ ଯେ ଭୁବଲୋକ ସ୍ୱଲୋକ ସହିତେ। ଦେବଗଣ ରହି ନ ପାରିଲେ ତିଳେ ମାତ୍ରେ। ଜଳସ୍ଥଳ ପାତାଳରେ ନହି ବସେ କ୍ଷୟେ। ଏସନକ ବର ଦେଇ ଅଛନ୍ତି ଧାତାଏ। ବିଷ୍ଣୁଙ୍କୁ କରରେ ସେହୁ ନହିବ ବିନାଶ। ଈଶ୍ୱରଙ୍କ ପୁତ୍ରେ କରେ ଜୀବ ନିଶ୍ଚେ ନାଶ। ପାର୍ବତୀ ଗର୍ଭରେ ସ୍ଥିତି ହେଲେ ହର ବୀର୍ଯ୍ୟ। ପୁତ୍ରେକ ଜାତ ହୋଇବ ଲୌକିକ ତେଜ। ସେ ପୁତ୍ର ହସ୍ତେ ମରିବ ତାରକା ଅସୁର। କାମଦେବ ଆଗେ ଏହା କହି ବଜ୍ରଧର। ଆବର ବୋଇଲେ ବାବୁ ଶୁଣ ଆମ୍ଭ ବାଣୀ। ପୂର୍ବ କାଳେ ବ୍ରହ୍ମ ହତ୍ୟା କରି ଶୂଳ ପାଣି। ସେ ବ୍ରହ୍ମ ହତ୍ୟା ଭୟରେ ଯୋଗ ସାଧି ଗଲେ। ଖୋଜି ନ ପାଇଲୁ ଆମ୍ଭେ ସେ କାହିଁ ରହିଲେ। ସମ୍ପ୍ରତି ପିତାଙ୍କ ଘରେ ରହିଣ ପାର୍ବତୀ। ଶିବଙ୍କୁ ପାଇବା ପାଇଁ ତପ କରୁଛନ୍ତି। ତୁ ତାହାଙ୍କୁ ଖୋଜ ଏବେ ପୁରେ ପୁରେ ପଶି। ଯୋଗ ଭଗ୍ନ କଲେ ସୁସ୍ଥ ହେବେ ସ୍ୱର୍ଗବାସୀ। ତୋହର ଉପକାରରେ ସର୍ବେ ହେବେ ରକ୍ଷା। ଦିଗପାଳ ମାନଙ୍କର ପୁରା ମନୋବାଞ୍ଛା। ଘେନ ବନ ମାଳା ବାବୁ ବିରସନ ହୋଇ। ଏତେ ବୋଲି ଆସ୍ଥାନରୁ ଉଠି ସଚି ସାଇଁ। ବିଜୟମାଳାକୁ କଣ୍ଠେ କାଢ଼ି ସେ ଯେ ଦେଲେ। କାମଦେବର ଗଳାରେ ନେଇ ଲମ୍ବାଇଲେ। ସମସ୍ତ ଦେବତା ମାନେ କଲେ ଜୟ ଧ୍ୱନି। ଗନ୍ଧର୍ବ ବୋଇଲେ ଶୁଭ ସୂଚକ ବାଜେଣି। ଶ୍ରୀଫଳ ବଦରି ଦୁର୍ବାକ୍ଷତ ସୁମନ ସେ। ମଙ୍ଗଳାରୋପଣ କଲେ ବେଢ଼ି ଚଉପାଶେ। ହାର ନୂପୁର ଗଳାରେ ଦେଇ ଚନ୍ଦ୍ରମାଳା। ପୂଜା କରିଲେ ମେଳିଣ ସର୍ବଦେବ ବାଳା। ଆପଣେ ସଚି ଆସିଣ ଅର୍ଘ୍ୟ ବନ୍ଦାଇଲେ।
ମଙ୍ଗଳ ନିମନ୍ତେ ଉଚ୍ଚେ ହୁଳହୁଳି ଦେଲେ। ରମ୍ଭା ମେନକା ଯେ ତିଳୋତ୍ତମାଦି କରି କିନ୍ନରୀ ବିଦ୍ୟା ଧରିଛନ୍ତି ସର୍ବେ ପୁରୀ। ସୁବର୍ଣ୍ଣ ଥାଳିରେ ପଞ୍ଚରତନକୁ ଭରି କାମଦେବ ବନ୍ଦାଇଲେ ମଙ୍ଗଳ ଉଚ୍ଚାରି। ସମସ୍ତଙ୍କୁ ଜାଗିଅଛି ତାରକାର ଭଏ ବହୁମାନ୍ୟ କରିଗଲେ ସର୍ବେ ଜୟ ଜୟ। ଏମନ୍ତ ଗୌରବ ଯହୁଁ କଲେ ସୁର ସାଇ କାମ ବିଚାରିଲା ଗଲେ ନିଶ୍ଚେ ମରିବଇଁ। ପୁଣି ମନେ ବିଚାରିଲା ଏ ସଙ୍କଟ କଥା ମୁଁ ଏହାକୁ ନାସ୍ତି କରି ନ ପାରେ ସର୍ବଥା। ଜଣେ ନାଶ ଗଲେ ଯେବେ ସୃଷ୍ଟି ହେବ ସୁଖୀ ଧର୍ମଶାସ୍ତ୍ର ପ୍ରମାଣରେ ମହାପୁଣ୍ୟ ଲେଖି। ଯଦ୍ୟପି କରିବି ମୁହିଁ ଏକଥାରେ ନାସ୍ତି ସାପ ବିହି ଦେବଗଣେ ଦେବେ ନାନା ଶାସ୍ତି। ଏତେ ଚିନ୍ତି କାମଦେବ ସନମତ କଲା ତୁମ୍ଭ ପାଇଁ ନିଶ୍ଚେ ପ୍ରାଣ ଦେବି ମୁଁ ବୋଇଲା। ଭୋ ଦେବଗଣ ତୁମ୍ଭଙ୍କୁ ପଚାରଇ ମୁହିଁ କେଉଁଠା ବେଶୀ ବଛନ୍ତି ଦିଅ ତା ବତାଇ। ଦେବତା ବୋଇଲେ ଆମ୍ଭେ ନ ଜାଣୁ ତଦନ୍ତ କେଉଁଠାରେ ରହିଛନ୍ତି ଦେବ ପଞ୍ଚମାଥ। ବ୍ରହ୍ମହତ୍ୟା ଦୋଷ ଯେଣୁ କଲେ ଲିଙ୍ଗ ରାଜା ସାଧିଲେ ଅଷ୍ଟାଙ୍ଗ ଯୋଗ ସବୁ କରି ତେଜା। ରୂପରେଖ ବିବର୍ଜିତ ନୋହି ରୂପବନ୍ତ ସକଳ ଦେବେ କହନ୍ତି କାମର ଅଗ୍ରତ। ଇନ୍ଦ୍ର ବୋଇଲେ କ ଆମ୍ଭେ ଜାଣୁ କିଛି ବିଧି 14 ମମୁ ପରିଜନ୍ତେ କଲେ ତପସିଦ୍ଧି। ଯେବଣ ଠାରେ ଈଶ୍ୱର କରି ଜପ ଲଏ ଆଡ଼ ଦୀର୍ଘେ 5 କୋଶ ଯେ ଧବଳମୟେ। ଏତିକି ମାତ୍ର ତୁମ୍ଭେ ତ ହେତୁ ରଖିଥିବ ଯହିଁ ସେ ତ ବର୍ଣ୍ଣପୁର ତହିଁ ଥିବେ ଶିବ। ପରମାତ୍ମା ଲୟ କରି ସମାଧିରେ ବସି ଯାଅ ବିଳମ୍ବନ କରି ଖୋଜ କାଶୀବାସୀ। ହାହୁ ଗନ୍ଧର୍ବଙ୍କୁ ସଙ୍ଗତରେ ନିଅ ଏମାନେ ସଙ୍ଗରେ ଥିଲେ ମଙ୍ଗଳ ନିଶ୍ଚୟ। କନ୍ଦର୍ପ ବୋଇଲେ ତାହା ମୁହିଁ ନ ଜାଣଇ ଯେନେ କାର୍ଯ୍ୟ ସିଦ୍ଧି ହେବ ତାହା କରିବଇ। ଏତେ ବୋଲି ଦେବଙ୍କୁ ସେ କରି ନମସ୍କାର ଦୁର୍ଗା ମାଧବ ସୁମରି ହୋଇଲା ବାହାର। ଅଦ୍ଭୁତ ବେଶ ସାଜି ଗଳେ ବନମାଳ ହସ୍ତକେ ଦୁର୍ବା ଅକ୍ଷତ ହସ୍ତକେ ଶ୍ରୀଫଳ। ପ୍ରଥମେ ନିଜ ନବରେ ପ୍ରବେଶିଲା ଯାଇ ରତି ଦେବୀ ପଚାରଇ କନ୍ଦର୍ପକୁ ଚାହିଁ ଅତି ଶୀଘ୍ରରେ ଫେରିଲ ସଙ୍ଗେ ନାହିଁ କେହି। ସର୍ବାଙ୍ଗ ଯାକରୁ ଝାଳ ମାନ ବହି ଯାଇ କାମଦେବ ବୋଲେ ତୁମ୍ଭେ ଶୁଣ ସଙ୍ଗାତୁଣୀ ମହାଘୋର ତପ କରୁଛନ୍ତି ଶୂଳ ପାଣି। ଦେବତାଙ୍କୁ ଲାଗିଅଛି ତାରକାର ଭୟ ତାହା ଭାଙ୍ଗିବାକୁ ମୋତେ ପେଶେ ସୁର ରାୟ। କାମଦେବ ବଦନରୁ ଏ ବଚନ ଶୁଣି ପଡ଼ିଣ ମୂର୍ଚ୍ଛିତା ହେଲେ ବ୍ରହ୍ମାର ଦୁଲ୍ହଣୀ। ମୂଳ ଛେଦନ୍ତେ ଯେ ସନେ ପଡ଼େ ତରୁବର ତେସନକ ହୋଇ ଟଳି ପଡ଼ିଲେ ଭୂମିର। ପାରୁଷରେ ବେଢ଼ିଥିଲେ ଦାସୀ ପରିବାରୀ ମୁଖରେ ସଲିଳ ସିଞ୍ଚି କୋଳାଗ୍ରତ କରି କୁସୁମ ଆଲଟ ଧରି ବିଞ୍ଚେ ଧୀରେ ଧୀରେ। କେତେବେଳେ ଯିବ ଆସି ପଶିଲା ଶରୀରେ ଶୋକ ଗଦ ଗଦ ନେତ୍ର ଚିତ୍ତ ଛନ ଛନ ଆହା ପ୍ରାଣନାଥ ବୋଲି କରନ୍ତି ଲୋଦନ। କେବଣ ବିଧାତା ଆଣି ଦେଲା ଏଡ଼େ ଦୁଃଖ କରନ୍ତି ଶୋକ ଚାହିଣ କାମଦେବ ମୁଖ। ଅଶେଷ ଗୁଣ ଗାହିତୁ ପୁରୁଷ ଉତ୍ତମ ଜଗଜ୍ଜନ ମୋହନ ହେ ଅଟ ପ୍ରାଣ ଧନ। ସ୍ୱାମୀ ଯେତେବେଳେ ତୋତେ ଚିତ୍ର ସେନୁ ଡାକେ ମୁହିଁ ମନା କରିଥିଲି ପ୍ରତ୍ୟକ୍ଷ ଅନେକେ।
ସେ ମୋହର ବଚନକୁ ଲଙ୍ଘି କରି ଗଲା, ଏହି ଜନମ ଗୋଟାକୁ ଅକାରଣ କଲା। ଏବେ ଅମର ସଭାକୁ ଲେଉଟିଣ ଯିବା, ପ୍ରୀତି ଉପଜାଇ ପ୍ରତିକାରକୁ ମାଗିବା। କନ୍ଦର୍ପ ବୋଇଲା ସଖୀ ନ କହ ଗୋ ଏହା, କାଳେ କାଳେ ଅଜରାମର ନୁହଁ ଏ କାୟା। ମହତ ବଚନ ସଖୀ ପାଷାଣର ରେଖ, ଜଳବିନ୍ଦୁ ସମାନରେ ଜୀବନକୁ ଲେଖ। ଅବଶ୍ୟ ପିଣ୍ଡରୁ ପ୍ରାଣ ଛାଡ଼ିବ ସର୍ବଥା, କେବଳ ମର୍ତ୍ତ୍ୟମଣ୍ଡଳେ ରହିଥିବ କଥା। ଆପଣେ ଯାହା ଅର୍ଜିବ କର୍ମ ବୋଲି ଭାବି, ତୁମ୍ଭେ ଏହା ଜାଣ ମୁହିଁ କିସ ଗୋ କହିବି। ପରମା ସାଧବି ତୁହି କି କହିବି ଆଉ, ସତ୍ୟ ରଖି ବଇଁ ମୋର ଜୀବ ପଛେ ଯାଉ। ମୁହିଁ ସନମତ କଲି ଦେବଙ୍କ ଗ୍ରତେ, ତହିଁ କି ନାସ୍ତି ଅବା ମୁଁ କରିବି କେମନ୍ତେ। ଏଥକୁ ବାରଣ ତୁହି ନ କର ଗୋ ସତୀ, ବାଚା ବିଚଳିତ ପ୍ରାଣୀ ନର୍କ ଗତି ପାନ୍ତି। ହରିଶ୍ଚନ୍ଦ୍ର ନାମେ ପୂର୍ବେ ରାଜା ଏକ ଥିଲା, ସତ୍ୟ ସପ୍ତଦ୍ୱୀପା ମହି ବିଶ୍ୱାମିତ୍ରେ ଦେଲା। ଦକ୍ଷିଣା ଦେବା ପାଇଁ କି ଆପେ ମହାରାଜା, ବିକ୍ରୟ କରିଲା ନେଇ ତନୟ ଭାରିଜା। ବଳି ମହାରାଜା ପୂର୍ବେ ସତ୍ୟ କରିଥିଲେ, ବାମନେ ଦାନ ଦେଇଣ ପାତାଳେ ପଶିଲେ। ଜିମୁତ ବାହନ ବୋଲି ରାଜା ଏକ ଥିଲା, ସେନ ପକ୍ଷୀ କି ଶରୀର କାଟି ଦାନ କଲା। ଦଧିଚି ମହର୍ଷି ପୂର୍ବେ ସତ୍ୟ କରିଥିଲେ, ଶରୀର ଭିତରୁ ସେହି ଅସ୍ଥି କାଢ଼ି ଦେଲେ। ଇନ୍ଦ୍ରଦେବଙ୍କ ଆୟୁଧ ବଜ୍ର ସେ ହୋଇଲା, ପାର୍ବତୀଙ୍କ ପକ୍ଷ ସବୁ ତହିଁରେ ଛେଦିଲା। ପର୍ବତଙ୍କ ପକ୍ଷ ସବୁ ତହିଁରେ ଛେଦିଲା, ସମୁଦ୍ର ମନ୍ଥନୁ ପୂଜିଲା କାଳେ ବିଷ। ଈଶ୍ୱରଙ୍କ ମୁଖ ଚାହିଁ ବୋଇଲେ ତ୍ରିଦଶ, କାହିଁ ପାଇଁ ସ୍ତମ୍ଭୀଭୂତ ହୁଅ ଦେବ କାଶୀ। ତୁମ୍ଭେ ହଳାହଳ ବିଷ ଅପ୍ୟାନ କରସି, ତୋହ ଭଳି ଲୋକ କିମ୍ପା ତେଜୁ ଧର୍ମ ଘଟ। ଶୁଣି ଈଶ୍ୱର ଭଖିଲେ ତହୁଁ କାଳକୂଟ, ବିଷ ଜ୍ୱାଳାରେ ଢଳିଣ ପଡ଼ି ଦେବ କାଶୀ। ତକ୍ଷଣ ବୋଲେ ଥୋକାଏ ମୋତେ ତ ଦିଅସି, ଶୁଣି ଈଶ୍ୱର ସେ ବିଷ କଲେ ବେନି ଭାଗ। ଅର୍ଧେ କତ କ୍ଷଣେ ଦେଲେ ଅର୍ଧେ ଭକ୍ଷି ଆଗ, ଅନନ୍ତ ନାମରେ ନାଗ ଅଛି ନାଗପୁରେ। ଅଶେଷ କୋଟି ଜଗତ ବହିଛି ଶେଷିରେ, ସତ୍ୟରେ ସଂସାର ହେଉଅଛି ଆତଜାତ। 15 ତିଥି 27 ନକ୍ଷତ୍ର ଯାବତ, ସତ୍ୟରେ ପୃଥିବୀ ହେଉଅଛି ଶସ୍ୟ ଫଳ। ସତ୍ୟରେ ମେଘମାନ ଯେ ବର୍ଷନ୍ତି ସଲିଳ, ସତ୍ୟ ସମୁଦ୍ର କୂଳକୁ କେବେ ନ ଲଙ୍ଘଇ। ସତ୍ୟ ରହିଅଛି ମେରୁ ମନ୍ଦର ଆଦିହିଁ, ପୃଥ୍ୱୀ ଆପ ତେଜ ବାୟୁ ଆକାଶ ଯେ ମଞ୍ଚ। ସତ୍ୟ ରହିଅଛି ସ୍ୱର୍ଗ ପାତାଳ ଯେ ମଞ୍ଚ। ଜାଣି ଶୁଣି କେଉଁ ପରି କହୁଛୁ ଏ କଥା, ନିଶ୍ଚୟ ସତ୍ୟ ମୋହର ରଖିବି ସର୍ବଥା। ରତି ବୋଇଲା ଭୋ ଦେବନ କହ ଏ ମାନ, ତୁମ୍ଭର ଠାରୁ ମୋହର ନାହିଁ ଆନ ଜନ। ବ୍ରହ୍ମା ମୋର ପିତା ମାତା ଅଟେ ବ୍ରହ୍ମୟଣୀ, ସନକ ସନାତନାଦି ଋଷି ଭାଇ ପୁଣି। ପିତା ତବ ଦେବ ଇନ୍ଦ୍ର ଦେବ ଶିରୋମଣି, କହିବା ମାତ୍ରେ ସେ ନାସ୍ତି କରିବେ ଟିପୁଣି। ଭୋ ଦେବ ଅଟ ତୁମ୍ଭେ ତ ସର୍ବ ବିଶ୍ୱବାସୀ, ମୁଁ ତୁମ୍ଭର ଅଟେ ଜନ୍ମେ ଜନ୍ମେ ସେବା ଦାସୀ। ସବୁ ଅର୍ଜି ପାରି ସିନା ଦେହ ଥିଲେ ପ୍ରାଣ, ଜୀବ ଗଲେ ସଂସାରଟି ଅକାରଣ ଜାଣ। ନହିଲେ ସ୍ୱର୍ଗ ଭୁବନ ପଳାଇବା ଆସ,
ଅନିମିତ୍ତ ଶରୀରକୁ ନ କର ବିନାଶ। କାମ ବୋଲେ ଦେବଙ୍କର ପାଇ ଦେବି ପ୍ରାଣ। ତାହାଙ୍କ ପ୍ରସାଦେ ମୋର ଭୟ ନାହିଁ ଜାଣ। ଭୋସଖୀ ମନରେ ଭୟ କରୁ କାହିଁ ପାଇଁ। ତିନି ଜଗତରେ ଏହି କଥା ଥିବ ରହି। ରତି ବୋଇଲେ ମେନକା ନାମେ ଅପସରି। ବିଶ୍ୱାମିତ୍ର ତପ ଭଗ୍ନେ ଗଲା ସେହି ନାରୀ। ମୁନିଙ୍କର ସାପେ ସେହୁ କଷ୍ଟ ସେ ଲଭିଲା। ଆବର ସ୍ୱର୍ଗପୁରକୁ ଲେଉଟି ନଇଲା। ପୌଲସ୍ତିକ ତପ ଭାଙ୍ଗି ଜାନ୍ତେ ବେଲା ବଳି। ଚାହିଁବା ମାତ୍ରକେ ସେହୁ ଗଲା ପୁଣି ଜଳି। ସୋମବିନ୍ଦୁ ରାଜପୁତ୍ର ନାମେ ମେଘ ଦର୍ପ। ବିଭାଣ୍ଡକ ଋଷି ଗଳେ ଲମ୍ବାଇଲେ ସର୍ପ। କୋପେ ଶାସ୍ତ୍ର ଦେଲେ ବିଭାଣ୍ଡକ ମୁନି ବର। ସତେ ଜନ୍ମ ଯାଏ ସେହୁ ହେଲା ନିଶାଚର। ସାଗର ରାଜାର 60 ସହସ୍ର ପୁତ୍ର ଥିଲେ। କପିଳ ମୁନିଙ୍କ ତପ ସେହୁ ଭଗ୍ନ କଲେ। ମତ ଭରେ କୁତୁହଳେ ଝିଙ୍କି ଦିଅନ୍ତେ ଦାଢ଼ି। ଚାହିଁବା ମାତ୍ରେ ସକଳେ ଗଲେ ତହିଁ ପୋଡ଼ି। ଅନନ୍ତ ଶଯ୍ୟାରେ ନାରାୟଣ ଥିଲେ ଶୋଇ। ନିଦ୍ରା ଭାଙ୍ଗନ୍ତେଣ ବାଣୀ ବୀଣାକୁ ବଜାଇ। ଭାରିଯାକୁ ଅଭିଶାପ ଦେଲେ କୋପ ଚିତ୍ତେ। ଧବଳ କୁଷ୍ଠ ବ୍ୟାଧି ଯେ ହୋଇଲା ଯୁକତେ। ହିମବନ୍ତର ଗୃହରେ ଥିଲେ ଦେବୀ ଉମା। ନଦୀରେ ବାଲୁକା ଲିଙ୍ଗ ପୂଜି ରାଜଜେମା। ମରୁତଗଣ ଯାଇଣ ପକାନ୍ତେ ତା ଭାଜି। ଗୌରୀ ଅଭିଶାପେ ସେହୁ ହୋଇଲେ ଟିଗଞ୍ଜି। ଅଙ୍ଗିରା ତପ ଭାଙ୍ଗିଲେ ଦେବ ସୁର ରାଏ। ବୋଇଲେ ସେ ହତ ପାଟ କୋଟି ଯୁଗ ଯାଏ। ଏବେ ତୁମ୍ଭେ ଶିବ ତପ ଭାଙ୍ଗି ବହେ ଯାଇ। କେବେ ଫେରି ନ ଆସିବ ଜାଣି ଥାଏ ହାଇ। କାମଦେବ ବୋଲେ ସଖୀ ବାଧା ତୁ ନ ଦିଅ। ଈଶ୍ୱର ତପ ଭାଙ୍ଗିବି କହୁଛି ନିଶ୍ଚୟ। ଯହିଁ ତହିଁ ଥିଲେ ମୁହିଁ ଦିନେ ତମରିବି। ଜାଣୁ ଜାଣୁ ଦେବ କାର୍ଯ୍ୟ କିମ୍ ପାଇଁ ଛାଡ଼ିବି। ଅନେକ ଯୁଗ ପର୍ଯ୍ୟନ୍ତ କଥା ଥିବ ରହି। କାମ ପ୍ରାଣ ଦେଇଥିଲା ଦେବତାଙ୍କ ପାଇଁ। ଏତେ ବୋଲି କାମଦେବ ହୋଇଲେ ବାହାର। ଅଲିଅଳ ବସନ୍ତ ଯେ ଗୋଡ଼ାଏ ସଙ୍ଗର। ହାହାହୁ ସହିତରେ ବହୁ ବିଦ୍ୟା ଧରି। ରମ୍ଭା ମେନକା ପ୍ରଭୃତି ତିଳୋତ୍ତମା ନାରୀ। କାମଦେବ ସଙ୍ଗତରେ ଗମନ୍ତି ସମସ୍ତ। ଯାଏ କାମ ପୁଷ୍ପ ବାଣ ଧରି ଦକ୍ଷ ହସ୍ତ। ବାମ କରେ ଶୋଭା ପାଏ କୁସୁମର ଧନୁ। ତ୍ରୈଲୋକ୍ୟ ମହୁ ଅଛଇ ସୁଲାବଣ୍ୟ ତନୁ। ରତି ବୋଇଲେ କାମ ଦେବ ମୁଖ ଚାହିଁ। ସ୍ୱାମୀ ତୁମ୍ଭର ସଙ୍ଗରେ ମୁଁ ନିଶ୍ଚେ ଯିବଇ। ଏଥକୁ ନାସ୍ତି ତୁମ୍ଭେ ହେ ନକର ସର୍ବଥା। ସଙ୍ଗେ ଥିଲେ ଜାଣିବଇ ହେବ ଯେଉଁ କଥା। କାମଦେବ ବୋଲେ ତୁହି ବ୍ରହ୍ମାଙ୍କ ନନ୍ଦନୀ। 16 ବୟସୀ ସୁକୁମାରୀ ସୁଲକ୍ଷଣୀ। ରମଣୀର ତନ ତୁହି ଚାରୁ ଚନ୍ଦ୍ରମୁଖୀ। ଅନିମିତ୍ତେ କାତର ତୁ ନ ହୁଅ ସୁମୁଖୀ। ରହିଥାଅ ପିତା ଘରେ ନ ହୋଇଣ ଗଞ୍ଜି। ଲେଉଟି ଆସିବି ଶୀଘ୍ର ଶିବ ତପ ଭାଙ୍ଗି। ରତି ବୋଇଲେ ହେ ସ୍ୱାମୀ ଶୁଣ ତଥ୍ୟ କରି। ତୁମ୍ଭେ ଜାଣ ମୁହିଁ ଅଟେ ପତି ଭକ୍ତା ନାରୀ। ପ୍ରାଣ ତେଜିବାକୁ ତୁମ୍ଭେ ଯାଉଛ ଯୁକତେ। ମୁଁ ତୁମ୍ଭଙ୍କୁ ଏତେବେଳେ ଛାଡ଼ିବି କେମନ୍ତେ। ଭୂସ୍ୱାମୀ ପତ୍ନୀର ପତି ଅଟଇ ଭୂଷଣ। ଭର୍ତ୍ତା ବିହୀନରେ ସ୍ତ୍ରୀ ଜନ୍ମ କାରଣ। ଏଥକୁ ନାସ୍ତି ତୁମ୍ଭେ ନ କର ଗୋସାଇଁ। ତୁମ୍ଭେ ନାସ୍ତି କଲେ ମୁଁ ଜୀବନ ତେଜିବଇ। କନ୍ଧର୍ପ ବୋହିଲା ପ୍ରିୟେ ଘେନ ମୋର ଦୀକ୍ଷା।
କହିବଇ ନିରାଧାର ନ କର ତୁ କକ୍ଷା। ସଂସାର ଭିତରେ ମତେ ଜିଣନ୍ତା କେ ନାହିଁ, ଉତ୍ପତ୍ତି ସ୍ଥିତି ପ୍ରଳୟ କରିପାରେ ମୁହିଁ। ଅତି କୋମଳ ମୋହର କାମଦେବ ମୂର୍ତ୍ତି, ମୁହିଁ ସ୍ୱଭାବେ ସମସ୍ତ ଠାରେ ବହେ ପ୍ରୀତି। ଚାରି ଜାତି ନାରୀ ଆଉ ଚାରି ଜାତି ପୁଂସ, ଏମାନେ ମୋର ବାଣରେ ମୋହିତ ଅବଶ୍ୟ। ଶୁଣ ପରୀକ୍ଷ ରାଜନ ଭଣୀ ସୁକ ମୁନି, ଇତି ଶ୍ରୀ ଭାଗବତ ପୁରାଣର ଧ୍ୱନି। ଏହି ମତେ କାମଦେବ ଅନେକ ତିଆରି, କେବେ ନ କହିଲା ସେହି ବ୍ରହ୍ମାଙ୍କ କୁମାରୀ। କାମଦେବ ସଙ୍ଗେ ରତି ହୋଇଲା ବାହାର, ସଙ୍ଗତରେ ଦାସୀ ଗଣ ହେଲେ ଆଗୁସାର। ପ୍ରବେଶ ହୋଇଲେ ଆସି ଉମାଙ୍କ ଆଗରେ, ସାଷ୍ଟାଙ୍ଗରେ ସୁତିଲେ ଅତି ମଦ ଭରେ। ପାର୍ବତୀ ବୋଇଲେ ଉଠି ଉଠରେ ମଦନ, ରତି ଘେନି କରୁ ବାବୁ ଜଣ କଣେକ ଗମନ। ଅନିଳ ବସନ୍ତ ଗନ୍ଧର୍ବ ବିଦ୍ୟାଧର, ଏମାନେ ସଙ୍ଗତେ ରହି ଅଛନ୍ତି ତୋହର। କାମଦେବ ବୋଲେ ମାଗୋ ତାରକା ବଧାର୍ଥେ, ଯାଉଅଛି ଶିବ ତପ ଭାଙ୍ଗିବି ଯଥାର୍ଥେ। ବ୍ରହ୍ମଚାରୀ ଦୀକ୍ଷା ନେଲେ ସେ ପ୍ରଭୁ ଧ୍ୱଜଟି, ତେଣୁ କରି ତାଙ୍କ ପାଶେ ଯାଏ ମୁହିଁ ଭେଟି। ତୁମ୍ଭ ଦୁହିଁଙ୍କର ଯଦି ଭେଟ ହୋଇବ, ଯେଉଁ ପୁତ୍ର ଜନ୍ମ ହେବ ତାରକା ବଧିବ। ଅନାଦି ଦେବୀ ମାତା ତୁ ଅଟୁ ମାହେଶ୍ୱରୀ, ତୁମ୍ଭେ ସିନା ସରଜନା କରବ ସୁନ୍ଦରୀ। ତୁମ୍ଭେ ଯେବେ ନ ରଖିବ ମାଗ ଏତେବେଳେ, ପୃଥିବୀ ପଡ଼ିବ ନିଶ୍ଚେ ଜାଣର ସାତଳେ। କାମଦେବ ବାଣୀ ଶୁଣି ବୋଇଲେ ଗୌରୀ, ବ୍ରହ୍ମ ହତ୍ୟା ପାପ ପୂର୍ବେ ହେଲେ ତ୍ରିପୁରାରୀ। ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ ବୁଲି ଦେବ କାଶୀ, ଈଶ୍ୱର ବଦନ ନ ଚାହିଁଲେ ସ୍ୱର୍ଗବାସୀ। ତେଣୁ କରି ସଦାଶିବ ପାଇ ବହୁ ଲଜ୍ଜା, କପିଳାସ କନ୍ଦରରୁ କରି ପରିତ୍ୟଜ୍ୟା। ବିନାୟକ ସହିତରେ ନନ୍ଦୀ ଯେ ଭ୍ରୁକୁଟି, ସମସ୍ତଙ୍କୁ ତେଜ୍ୟା କରି ଚଳିଲେ ଧୂର୍ଜଟି। ଦେଖ ମୁହିଁ ହେଲି ଏଥି ଆସି ନବ ଯୁବା, ନୁହଁଇ ସଧବା ମୁହିଁ ନୁହଁଇ ବିଧବା। କୌଣସି କୂଳକୁତ ନୋହିଲ କାରଣ, ଭର୍ତ୍ତା ବିହୀନରେ ସ୍ତ୍ରୀ ଜନ୍ମ କାରଣ। ତୁହି ମୋର ଉପକାର କରିବୁ ସତେ ହେଁ, ପତିକି ଲଭିବି ପୁଣି ତୋର ଅନୁଗ୍ରହେ। ଏତେ ବୋଲିଣ ପାର୍ବତୀ ରୋଦନ ଯେ କରି, କମଳ ନୟନ ବହି ପଡ଼େ ଅଶ୍ରୁବାରି। କାମଦେବ ବୋଇଲେ ତୁ ଛାଡ଼ ମନୁ ଭ୍ରାନ୍ତି, ନିଶ୍ଚୟ କାର୍ଯ୍ୟ ସିଦ୍ଧି ଗୋ ହୋଇବ ଏ ଘାନ୍ତି। ଈଶ୍ୱରଙ୍କ ତପ ମୁହିଁ ଭାଙ୍ଗିବି ନିୟତ, ପାଇବୁ ତୁ ଅଙ୍ଗ ସଙ୍ଗ ହେବ ପୁତ୍ର ଜାତ। ଏବେ ତୁ ମୋହର ସଙ୍ଗେ ଆସ ଗୋ ମୃଗାକ୍ଷୀ, ଈଶ୍ୱରଙ୍କୁ ଖୋଜିବାଟା ଆଗ ପଙ୍କଜାକ୍ଷୀ। ପାର୍ବତୀ ବୋଇଲେ ମୁହିଁ ଲୋଡ଼ୁଥିଲି ଯାହା, କର୍ମ ବଳେ ଆସି ମତେ ଧର୍ମ ହେଲା ସାହା। କେତେ ବାର ଅନଳରେ କରିଥିଲି ହୋମ, ଈଶ୍ୱରଙ୍କୁ ଲଭିବାକୁ କଲି ଏତେ କର୍ମ। ଶୁଭ ଉଦୟ ସମୟ ହେଲା ଏବେ ଆସି, ଭାଗ୍ୟ ବଳେ ଭେଟିବଇଁ ଦେବ ଦେବ କାଶୀ। ଏତେ ବୋଲିଣ ବାହାର ହେଲେ ଦେବୀ ଉମା, ଶୁଣ ପରୀକ୍ଷ ରାଜନ ଭଣୀ ସୁକ ବ୍ରହ୍ମା। ପବନ ପ୍ରକାରେ ତହୁଁ ସର୍ବେ ଚଳିଗଲେ, କପିଳାସ କନ୍ଦରରେ ପ୍ରବେଶ ହୋଇଲେ। ଦେଖିଲେ ସେ ପୁଣ୍ୟଭୂମି ସଦାଶିବ ଆଳ, ଅତ୍ୟନ୍ତ ସୁସଞ୍ଚ ସେ ଦିଶେ ପରିମଳ। ତହିଁରେ ଈଶ୍ୱରଙ୍କୁ ଯେ ନ ପାଇଲେ ଲୋଡ଼ି, କନ୍ଦର ପର୍ବତ ଯାଇ ଖୋଳି ଦେଶ ଛାଡ଼ି।
कंदर पर्वत जाई खोजी देश छाड़ी, तहु अनुसरण से खोजी पुरगिरी। उत्तम लोक पूछंती नाम मान धरी, केही जणे न कहिले ईश्वरंक लेश। विंध्याचल रे जाइण होइले प्रवेश, तहि लोड़ी न पाइले अनेक से खोजी। सुधाकर पर्वत रे खोजिले कहेजी, पार्वती आदि करिण सर्वे छन्ति तूले। लोड़ी न पान्ते तहु धारिकारे गरे, चित्रांगदा नदी कूले शोषक कानन। अगस्ती ऋषि आश्रम तहि वितपन, 84 कोटि शिष्य घेनी ब्रह्म ऋषि। कृष्णाजी न छाल माड़ी समाधि रे बसी, मन पवन आसने बंध मुद्रा भिड़ी। परमहंस गुम्फारे बसी वेद पढ़ी, एसन समय जाई कंदर्प मिलिला। मुनिकर पाद पद्मे नमस्कार कला, कामदेव चाही मुनि संतोष होइले। एथकु तुम्हे किम पाई आसिल बोइले, मीन केतन बोइले खोजु काशीवासी। देखिले कहि दियंतु दया करी ऋषि, मुनि बोइले तू जेबे भांगु शिव तप। निश्चय संसारु तोर नाम हे बोलोप।